गुड मॉर्निंग फ्रेंड्स, सकार गुरुत्वपूर्ण खबर रे आपन मन को स्वागत। मो जित फ्रेंड्स, प्रत्येक दिन भली बहुत गुडी पछा पछा खबर सहित जाकि पीएम किसान कालिया योजना ठू आरंभ करी राशन कार्ड श्रम कार्ड बड़ बड़ घोषणा ए खबर भितर रही। तेणु आपण मैंने 2 मिनिट अधिक समय दे ए भिडियो को निश्चित शेष पर्यंत देखंतु, कारण आज भिडियो देखापी आपको कौन सी न्यूज पेपर किंवा खबरकगज देखा पड़बनी, से चलतु भाई मैंने बेसी डेरी नक भिडियो नजर पकाइबा। तेबे नजर पकाइबा पूर्वर जदि आम चैनल प्रथम आसी भिडियो देखुंत तेज आम चैनल को सब्सक्राइब कर पाखे थोड़ा घंटी चिन्ह को दबे अल् नोटिफिकेशन को दबे दिंतु, कारण आम जिते बेले भी भिडियो छाड़बू आपण पहुँचव सर्वप्रथमे। नंबर एक आसला पुणी लघुचाप को नहीं पुणी बड़ खबर। पूर्व केन्द्र बंगोपसगर पार्श्ववर्ती म्यांमार अंचल सृष्टि होती घूर्णिवलय। आसंता 24 घंटा भितर लघुचाप वर्तमान घूर्णिवलयटी वायुमंडल 3.1 एवं 7.6 किमी मध्ये एक घूर्णिवलय सक्रिय रही। प्रभाव में आगामी 24 घंटा भितर उत्तर पश्चिम बंगोपसगर अंचल एक लघुचाप क्षेत्र सृष्टि होवार संभावना रही। लघुचाप प्रभाव में 13-15 तारीख भितर राज्य में प्रबल वर्षा होवार जथेष भाव में संभावना रही। तेबे सक्रिय घूर्णिवलय प्रभाव में आज दक्षिण ओडिशा एवं उपकूल ओडिशा रे प्रबल वर्षा ने येलो वार्निंग जारी करा जाय छि। सेहि सब जिला गुड़ी कहला समलपुर, झारसुगुड़ा, बरगढ़, सुंदरगढ़, कोरापुट, मालकानगिरी, नवरंगपुर, गजपति एवं कलाहांडी। नंबर 2 आंदोलन को नहीं आसला पुणि बड़ खबर। निखिल उत्कल प्राथमिक शिक्षक फेडेरेसन अधीन समस्त वर्गर शिक्षक संगठन राज्यव्यापी आंदोलन आरंभ कर। गत 8 सेप्टेम्बर यह आंदोलन आरंभ हो। प्राथमिक शिक्षार ठिका निजुक्ति उच्छेद, कनिष्ठ शिक्षक को नियमित करवा, एक्सक्याडर शिक्षक एवं कला क्रीडा शिक्षक को नियमित करवा एवं प्राथमिक शिक्षक को केन्द्रीय हार मूल वेतन टेबुल 9 ग्रेड पे अनुजाई वेतन देवा एवं नूतन पेंशन व्यवस्था हटे पुराणा पेंशन व्यवस्था लागू करने भली विभिन्न दावी ने आंदोलन को ओल्लैंती शिक्षक संघ। नंबर 3 आसला पुणी समस्त राशन कार्डधारी खुशी खबर। आज तो गहम एवं चाउल सहित मिल चीनी। केन्द्र एवं राज्य सरकार मागणा राशन सुविधा मिलू। जदि आपण मागणा राशन लाभ ने तेज आपण रही एक खुशी खबर। बर्तमान गहम एवं चाउल सहित मागणा चीनी जोगे को राज्य सरकार घोषणा करिसंती। एथरु केवल किछि विशेष लोक लाभवान होई पारिबे। तेबे सेप्टेम्बर मासरे मागणा राशन बंटन आज 13 सेप्टेम्बर करा जेबो। यार अर्थ आज मागणा राशन सुविधा पाइबे एवं अंतर्देय राशन कार्ड मानको किंबा राशन कार्ड धारी मानको एथर 3 मासर चीनी मागणा रे मिलिबो, जाकि समस्त राशन कार्ड धारी को पाई खुशी खबर। नंबर 4 आसला पुणी समस्त छोट पिलां को पाई बड़ खबर। गत कालीठ आरंभ हो मिशन इंद्रधनु ड्राइव आरंभ। टीका नेले 5 वर्ष रु कम एवं प्रसूति महिला, जाकि मिशन इंद्रधनु ड्राइव आज आरंभ होबाकु जाउछि एवं एही ड्राइव रे 5 वर्ष रु कम एवं प्रसूति महिला को टीकाकरण करबा लक्ष्य रखिछि केन्द्र स्वास्थ्य मंत्रालय। एवं जे कोनसी टीकारु वंचित समस्त हिताधिकारी को टीकाकरण करा जीव। नंबर 5 आसंता अक्टोबर रो लागू हेबो जान वाहन को नहीं बहुत बड़ नियम। कड़ाकड़ी हेबो कंट्रोल मोड व्हीकल रु परिवहनकारी लागिबो VLTD व्हीकल लोकेशन ट्रैकिंग सिस्टम एवं पानिक बटम। 4 थर डेडलाइन घुंचिबा परे व्हीकल लोकेशन ट्रैकिंग डिवाइस एवं पानिक बटम लगेबा को विज्ञप्ति प्रकाश करिसंती राज्य सरकार। नुआ गाड़ी पई अक्टोबर 1 रो लागू हेबो एही नुआ नियम एवं पुरुणा गाड़ी पाई डिसेम्बर 31 शेष दिन। यह समय भितर VLTD एवं पानिक बटन न लगे कड़ा कार्यानुष्ठान चेतावनी दी परिवहन कर्तृपक्ष। सेप्टेम्बर 30 पूर्व पंजीकृत होता गाड़ी रे चलित वर्ष शेष सुधा यह डिवाइस संयोग बाध्यतामूलक। नंबर 6 आसला पुणी समस्त नुआ योजना। जदि आपण कम खर्च भल रिटर्न बा सुध पाइबाकु चाहुछंती तेबे आपण आसी बड़ खुशी खबर। एबे पोस्ट ऑफिस आनी नुआ स्कीम पोस्ट ऑफिस टाइम डिपोजिट स्कीम। यहाँ को आपण फिक्स डिपोजिट मध्य करि पारिबे। पोस्ट ऑफिस रे डिपोजिट करिबा एवं अकाउंट खोलिबा आपण सुरक्षित। एथिरे आपण कम निवेश करिबा सहित भल सुध मध्य पाई पारिबे। यहाँ छोड़ा आपण टैक्स रु मध्य मुक्ति मिलिबो। जे कोनोसी भारतीय लोक पोस्ट ऑफिस रे डिपोजिट अकाउंट खोलि पारिबे
ଏହାକୁ ଜଣେ ବ୍ୟକ୍ତି ଦୁଇ ଜଣ ବ୍ୟକ୍ତି କିମ୍ବା ତିନି ଜଣ ମିଶି ମଧ୍ୟ ଆକାଉଣ୍ଟ ଖୋଲିପାରିବେ ଯଦି ଛୋଟ ପିଲାଙ୍କ ନାଁରେ ଏହି ଆକାଉଣ୍ଟ ଖୋଲିବାକୁ ଚାହାନ୍ତି ତେବେ ତାଙ୍କର ଅଭିଭାବକ ଏଥିରେ ନିବେଶ କରିପାରିବେ ଦଶ ବର୍ଷରୁ ଅଧିକ ବୟସର ନାବାଳକ ଏବଂ ଆକାଉଣ୍ଟ ପରିଚାଳନା କରିପାରିବେ ଏବଂ ପୋଷ୍ଟ ଅଫିସର ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁଯାୟୀ ଏଥିରେ ଆପଣ ଅନଲିମିଟେଡ୍ ଆକାଉଣ୍ଟ ଖୋଲିପାରିବେ ନମ୍ବର ସାତ ଆସିଲା ପୁଣି ସମସ୍ତଙ୍କ ପାଇଁ ଟଙ୍କା ନେଣଦେଣକୁ ନେଇ ପୁଣି ବଡ଼ ଖବର ମେଟ୍ରୋରେ ଯାତ୍ରା କରିବା କିମ୍ବା ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ପାଇଁ ଆମେ ବିଭିନ୍ନ ପ୍ରକାରର କାର୍ଡ଼ ବ୍ୟବହାର କରିଥାଉ ଏହା ବ୍ୟତୀତ ଅଲଗା ଅଲଗା ସେବା ପାଇବା ପାଇଁ ଭିନ୍ନ ଭିନ୍ନ କାର୍ଡ଼ ବ୍ୟବହାର କରାଯାଇଥାଏ ଏହି କାରଣରୁ ଆମକୁ ୱାଲେଟ୍ରେ ଅନେକ କାର୍ଡ଼ ରଖିବାକୁ ପଡ଼ିଥାଏ ତେଣୁ ଲୋକଙ୍କୁ ଏହି ସୁବିଧା କିମ୍ବା ଏସବୁ ପ୍ରକାର ଝଞ୍ଝଟରୁ ମୁକ୍ତି କରିବା ଲାଗି କେନ୍ଦ୍ର ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି ଯାହାକି ସରକାର ନ୍ୟାସନାଲ୍ କମନ୍ ମୋବିଲିଟି କାର୍ଡ଼ ଶୁଭାରମ୍ଭ କରିଛନ୍ତି ଯାହାଦ୍ୱାରା ଲୋକମାନେ ପ୍ରତ୍ୟେକ ସେବା ପାଇଁ କେବଳ ଗୋଟିଏ କାର୍ଡ଼ ବ୍ୟବହାର କରିପାରିବେ ଏହି କାର୍ଡ଼ ଆସିବା ପରେ ଲୋକଙ୍କ ଆଉ ୱାଲେଟ୍ରେ ଅନେକ ପ୍ରକାରର କାର୍ଡ଼ ରଖିବାକୁ ଆବଶ୍ୟକ ପଡ଼ିବ ନାହିଁ ଏହି କାରଣରୁ ଏହି କାର୍ଡ଼ଗୁଡ଼ିକୁ ୱାନ୍ ନେସନ୍ ୱାନ୍ କାର୍ଡ଼ କୁହାଯାଇଛି ଏବଂ ପାର୍କିଂ ଟୋଲ୍ ମେଟ୍ରୋ ଟ୍ରେନ୍ ଟିକେଟ୍ ବସ୍ ଟିକେଟ୍ ଭଳି ଅନ୍ୟାନ୍ୟ ସ୍ଥାନରେ ଆପଣ ଏହି କାର୍ଡ଼ର ବ୍ୟବହାର କରିପାରିବେ ନମ୍ବର ଆଠ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଆରମ୍ଭ ହେବ ଆୟୁଷ୍ମାନ ଭବ ଯୋଜନା ମିଳିବ ସମସ୍ତଙ୍କୁ ଏହି ସୁବିଧା ଚଳିତ ବର୍ଷ ସାଧାରଣ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମଦିନ ସ୍ୱତନ୍ତ୍ର ହେବାକୁ ଯାଉଛି କେନ୍ଦ୍ର ଆୟୁଷ୍ମାନ ଭବ କାର୍ଯ୍ୟକ୍ରମ 17 ସେପ୍ଟେମ୍ବର ଅର୍ଥାତ୍ ପିଏମ୍ ମୋଦିଙ୍କ ଜନ୍ମଦିନରେ ଆରମ୍ଭ ହେବାକୁ ଯାଉଛି ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବେ ଏହି ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆୟୁଷ୍ମାନ ଭବ ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଯାହା ସମସ୍ତ ହିତାଧିକାରୀଙ୍କ ନିକଟରେ ପହଞ୍ଚିବ ଏହି କାର୍ଯ୍ୟକ୍ରମ ସମୟରେ ଶିବିର ଆୟୋଜନ କରାଯିବ ଏବଂ 60,000 ଲୋକଙ୍କୁ ଆୟୁଷ୍ମାନ ଭାରତ କାର୍ଡ଼ ଦିଆଯିବ ଯାହାକି ଯାହା ଅନ୍ତର୍ଗତ ହିତାଧିକାରୀ ପରିବାରକୁ ପ୍ରତି ବର୍ଷ 5,00,000 ଟଙ୍କାର ସ୍ୱାସ୍ଥ୍ୟ ସୁରକ୍ଷା କଭରେଜ ପ୍ରଦାନ କରାଯିବ ନମ୍ବର ନଅ ସମସ୍ତ ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଆସିଲା ଖୁସି ଖବର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଲା ଏବେ ଖୁସି ଖବର ଯଥାଶୀଘ୍ର 1,70,000 ଯୁବକ ଯୁବତୀଙ୍କୁ ଚାକିରି ମିଳିବ ଏଥିପାଇଁ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ବିଭିନ୍ନ ବିଭାଗରେ 1,000,000 ଆଶାୟୀଙ୍କୁ ନିଯୁକ୍ତି ଦିଆଯିବ ସେଥିପାଇଁ 200 ରୋଜଗାର ମେଳାର ଆୟୋଜନ କରାଯିବ ଏନେଇ ସରକାରଙ୍କ ତରଫରୁ ଘୋଷଣା ମଧ୍ୟ କରାଯାଇଛି ପୁଣି ଯଥାଶୀଘ୍ର ନିଯୁକ୍ତି ପାଇବେ 20,000 ପ୍ରାଥମିକ ଶିକ୍ଷକ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ 20,000 ପ୍ରାଥମିକ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତି ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓ ପେସା ୱେବସାଇଟରେ ସୋମବାର ବିଜ୍ଞପ୍ତି ପ୍ରକାଶ ପାଇଛି ଆସନ୍ତା 13 ତାରିଖରୁ ଆଶାୟୀ ପ୍ରାର୍ଥୀମାନେ ଓ ପେସା ୱେବସାଇଟରେ ଶିକ୍ଷକ ପଦବୀ ପାଇଁ ଆବେଦନ କରିପାରିବେ ଆବେଦନର ଶେଷ ସମୟ ଆସନ୍ତା 10 ଅକ୍ଟୋବର ରହିଛି ଏବଂ କିଛି ବର୍ଷ ବ୍ୟବଧାନରେ ବ୍ୟାପକ ସଂଖ୍ୟାରେ ଏହି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି ଏହାପରେ ରାଜ୍ୟର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଦୂର ହେବ ନମ୍ବର ଦଶ ଆଜି ନବୀନ ନେଲେ ବଡ଼ ନିଷ୍ପତ୍ତି ଉଚ୍ଚ ଶିକ୍ଷିତ ପରେ ଚାକିରି ନିଶା ଛାଡ଼ ଉଦ୍ୟୋଗୀ ହୋଇ ରୋଜଗାର କର ଅନ୍ୟକୁ ରୋଜଗାର ଦିଅ ନୂଆ ଆଇଡି ସହିତ ଆରମ୍ଭ କର ନୂଆ ଷ୍ଟାର୍ଟଅପ୍ ଓଡ଼ିଶା ପିଲାଙ୍କୁ ଉଦ୍ୟୋଗ ହେବାର ପୁଣି ଏକ ସୁଯୋଗ ଦେଇଛନ୍ତି ଓଡ଼ିଶା ସରକାର ଆଜିଠୁ ସାରା ରାଜ୍ୟରେ ବୁଲିବ ଷ୍ଟାର୍ଟଅପ୍ ଯାତ୍ରା ଗାଡ଼ି ଏବଂ ସବୁ ଜିଲ୍ଲାରେ 30-40 ଦିନ ଧରି ବୁଲିବ ଏହି ଷ୍ଟାର୍ଟଅପ୍ ଯାତ୍ରା ଗାଡ଼ି 200 କଲେଜ ଏବଂ ଉଚ୍ଚତର ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାର୍ଟଅପ୍ ଯାତ୍ରା ଏବଂ 8ରୁ 10 ପାଠ ପଢ଼ୁଥିବା 60 ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ ଭ୍ୟାନ୍ କ୍ୟାମ୍ପ ସାରା ଓଡ଼ିଶା ବୁଲିବ ଏଥିରେ ପ୍ରାୟ 25,000 ଛାତ୍ରଛାତ୍ରୀ ଭାଗ ନେବେ ବୋଲି ଲକ୍ଷ୍ୟ ରଖିଛି ଏମ୍ଏସ୍ଏମ୍ଇ ବିଭାଗ ନମ୍ବର 11 ଆସିଲା ପୁଣି ଋଣ ଛାଡ଼କୁ ନେଇ ଚାଷୀଙ୍କ ପାଇଁ ନବୀନଙ୍କ ବଡ଼ ନିଷ୍ପତ୍ତି ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର ରାଜ୍ୟ ସରକାର 1,00,000 ପର୍ଯ୍ୟନ୍ତ କୃଷି ଋଣ ଉପରେ ସୁଧ ଛାଡ଼ କରିଛନ୍ତି ସେହିପରି 1,00,000-3,00,000 ପର୍ଯ୍ୟନ୍ତ ମାତ୍ର 2% ସୁଧ ହାରରେ ଚାଷୀଙ୍କୁ ମିଳୁଛି କୃଷି ଋଣ ଏବଂ ଅଧିକ ଜାଣିବା ପାଇଁ ଆମ କୃଷିର ଟୋଲ୍ ଫ୍ରି ନମ୍ବର 1553333 ଆପଣମାନେ ଯୋଗାଯୋଗ କରି ସବିଶେଷ ତଥ୍ୟ ମଧ୍ୟ ପାଇପାରିବେ ଯାହାକି ସମସ୍ତ ଋଣଗ୍ରହୀତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ତା ସହିତ ସମସ୍ତ ଚାଷୀଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର ନମ୍ବର 12 ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ପୁଣି ବଡ଼ ଖବର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଭୁଲ ଫାଇଦା ଉଠାଇଥିବା ଲୋକଙ୍କ ବିଷୟରେ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି ପ୍ରକୃତରେ ସରକାର ପ୍ରାୟ 81,000 ଅଯୋଗ୍ୟ ଚାଷୀଙ୍କ ଠାରୁ ଟଙ୍କା ପ୍ରତ୍ୟାହାର ପ୍ରକ୍ରିୟାକୁ ଶୀଘ୍ର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି
ଏମାନେ ହେଉଛନ୍ତି ସେ ବ୍ୟକ୍ତି ଯାହାକୁ ଆୟକର ଦେବା କିମ୍ବା ଅନ୍ୟାନ୍ୟ କାରଣରୁ କେନ୍ଦ୍ର ସରକାର ଏହି ଯୋଜନାର ଲାଭ ପାଇବାକୁ ଅଯୋଗ୍ୟ ବୋଲି ବିବେଚନା କରିଛନ୍ତି ଏବଂ ତା ସହିତ ମଧ୍ୟ ଏହି ଯୋଜନାକୁ ନେଇ ପୁଣି ସମସ୍ତଙ୍କୁ ପରବର୍ତ୍ତୀ କିମ୍ବା 15ତମ କିସ୍ତି ଟଙ୍କା ଯଥାଶୀଘ୍ର ମିଳିବ ବୋଲି ସୂଚନା ରହିଛି ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ଏଥିରେ ଆଗକୁ ନିର୍ବାଚନକୁ ଦୃଷ୍ଟି ରଖି ଏଥିରେ ପୁଣି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପରବର୍ତ୍ତୀ କିସ୍ତି ଟଙ୍କା ମିଳିବା ନେଇ ସୂଚନା ରହିଛି ନମ୍ବର 13 ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର ଏହି ଦିନ ମିଳିବ କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା ନମସ୍କାର ବନ୍ଧୁଗଣ କାଳିଆ ଯୋଜନାକୁ ନେଇ ଆସିଛି ବି ଜରୁରୀ ଖବର ତେବେ ସେପ୍ଟେମ୍ବର ମାସ 20 ତାରିଖରେ କାଳିଆ ଯୋଜନାର ଅଧୀନସ୍ଥ 2000 ଟଙ୍କା ଆସିବାକୁ ଯାଉଛି ହେଲେ ଜାଣି ରଖନ୍ତୁ ଏହି ସମସ୍ତ ଚାଷୀଙ୍କୁ ଟଙ୍କା ମିଳିବ ନାହିଁ ତେବେ କାହିଁକି ମିଳିବ ନାହିଁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଆସନ୍ତୁ ଜାଣିବା ପ୍ରଥମେ ଜାଣି ରଖନ୍ତୁ କାଳିଆ ଯୋଜନାର ବର୍ଷକୁ 2ଟି କିସ୍ତି ଟଙ୍କା ମିଳିଥାଏ ତେବେ ଗୋଟିଏ ହେଉଛି ଅକ୍ଷୟ ତୃତୀୟାରେ 2000 ଟଙ୍କା ଆଉ ଗୋଟିଏ ରହିଛି ନୂଆଖାଇରେ ମିଳିଥାଏ 2000 ଟଙ୍କା କିନ୍ତୁ ଏହି ଯେଉଁ ସେପ୍ଟେମ୍ବର ମାସ 20 ତାରିଖ ରହିଛି ନୂଆଖାଇ ରହିଛି ତେବେ ଏହି ନୂଆଖାଇ ଯୋଜନାରେ ସରକାର ଆପଣଙ୍କୁ 2000 ଟଙ୍କା ଲେଖାଏଁ ଦେବେ କିନ୍ତୁ କେଉଁମାନଙ୍କୁ ମିଳିବ ଆପଣମାନେ ୱେବସାଇଟ୍ରେ ଭିଜିଟ୍ କରି ଦେଖିବେ ଆପଣ ଚାହିଁଲେ www.kalia.gov.in କିମ୍ବା ୱେବସାଇଟ୍କୁ ଯେ ଆପଣମାନେ ଚେକ୍ କରିପାରିବେ ଏବଂ ତା ସହିତ ଯଦି ଆପଣଙ୍କର କିଛି ଭୁଲଭାଲ ଅଛି ତ୍ରୁଟି ତେବେ ଡକ୍ୟୁମେଣ୍ଟ ଆପଣମାନେ ଶୀଘ୍ର ଏଥିରେ ରିକରପ୍ସନ୍ କରିନିଅନ୍ତୁ।